ଚିଲିକାରୁ କାଳୁଚରଣ ସାହୁ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। କାଳୁଚରଣ, ଯେଉଁ ଚିତ୍ର ଆମେ ଦେଖୁଛୁ, ଡଙ୍ଗାଟି ବୁଡ଼ି ଯାଉଛି, ଚିଲିକା କୂଳରେ ପାଣି ବଢ଼ିଛି ଏବଂ ଡଙ୍ଗା ବୁଡ଼ିର ଏ ଦୃଶ୍ୟ ପଛରେ କ'ଣ ରହିଥିଲା କାରଣ? ବେଳ ଥାଉ ଥାଉ ଡଙ୍ଗାକୁ କୂଳକୁ ଅଣାଯାଇନଥିଲା ନା ଆଉ କିଛି କାରଣ? ଦେଖନ୍ତୁ, ଯୋଉ ଚିତ୍ର ସାମ୍ନାକୁ ଆସିଛି, ବାସ୍ତବରେ ଚିଲିକା ସାତପଡ଼ା ନିକଟରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ବାତ୍ୟା ଯୋଉ ଦାନାର ପ୍ରଭାବରେ ଚିଲିକାର ପାଣି ଧୀରେ ଧୀରେ ଉଠୁଛି, ଚିଲିକାର ଢେଉ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି ଆଉ ଅଶାନ୍ତ ହେବାରେ ଲାଗିଛି ଚିଲିକା, ଯାହାଫଳରେ କି ଯୋଉ କୂଳ ଗୁଡିକରେ ଯୋଉ ମତ୍ସ୍ୟଜୀବୀ ମାନେ ବା ଯାତ୍ରୀବାହୀ ଯୋଉ ଡଙ୍ଗା ଗୁଡିକ ରହିଛି ସାତପଡ଼ା ନିକଟରେ, ସେ ଡଙ୍ଗା ଗୁଡିକ ଯେହେତୁ ଅସୁରକ୍ଷିତ ଅବସ୍ଥାରେ ସେ ଜାଗାରେ ପଡିଯାଇଛି, ଅନେକ ଡଙ୍ଗା ଗୁଡିକ ଦେହପୁଟ ପିଟି ହେଉଛନ୍ତି ଆଉ ଅନେକ ଡଙ୍ଗା ମଧ୍ୟ ଏହାଦ୍ୱାରା କି ଢେଉ ମାଡ଼ରେ ମଧ୍ୟ ଡଙ୍ଗା ଗୁଡିକ ଚିଲିକା ଭିତରେ ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ଫନି ବାତ୍ୟାରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ ମଧ୍ୟ ବାତ୍ୟା ଦାନା ପୂର୍ବରୁ ବା ବାତ୍ୟା ଦାନା ଲ୍ୟାଣ୍ଡଫଲ ପୂର୍ବରୁ ଚିଲିକା ଧୀରେ ଧୀରେ ଅଶାନ୍ତ ହେଉଛି, ସମୁଦ୍ରର ମଧ୍ୟ ବା ଯୋଉ ଜୁଆର ପାଣି ସିଧା ଚିଲିକା ଭିତରେ ପ୍ରବେଶ କରୁଛି, ଚିଲିକାର ପାଣି ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ କି ଚିଲିକାରେ ବଡ଼ ବଡ଼ ଢେଉ ସୃଷ୍ଟି ହେଉଛି। ପବନ ଯେହେତୁ ଟିକେ ଯଦି ବା ଏତେ ମାତ୍ରାରେ ନାହିଁ, ପବନ କିନ୍ତୁ ତୁହାକୁ ତୁହା ହେଉଛି, ତ ୟାରି ଫଳରେ ମଧ୍ୟ ଚିଲିକାରେ ଢେଉ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସବିଶେଷ ସୂଚନା ପାଇଁ। କାଳୁଚରଣ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ, ଅଶାନ୍ତ ହୋଇପଡ଼ିଛି ଚିଲିକା, କୂଳରେ ଥିବା ଡଙ୍ଗାଟି ବୁଡ଼ି ଯାଇଛି, ପାଣି ବଢ଼ିଛି ଏବଂ ପାଣି କୂଳ ମୁହାଁ ହେଉଛି, ତାର ଚିତ୍ର ସିଧାସଳଖ ଅର୍ଗସ୍ ନ୍ୟୁଜ୍ରେ ଆପଣ ଦେଖୁଥିଲେ। ତେବେ ବାତ୍ୟାର ବ୍ରେକିଂ ଲଗାତାର ଭାବରେ ଅର୍ଗସ୍ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି, ବାତ୍ୟା ଦାନା ପ୍ରଭାବରେ ଢେଉ ମାଡ଼ ବଢ଼ି ଚାଲିଛି, ସମୁଦ୍ର କୂଳ ଲଙ୍ଘୁଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ବେଳ ଥାଉ ଥାଉ ଡଙ୍ଗା ରଖିବା ପାଇଁ ଯେଉଁ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ହୋଇଛି ସେ ଜାଗାରେ ଡଙ୍ଗା ରଖିବାକୁ ସମସ୍ତଙ୍କୁ ନିବେଦନ ମଧ୍ୟ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।